ପଡ଼ିଲେ ସରକାର ଆଗକୁ ବଢ଼ିବ ଓଡ଼ିଆ ଚଳଚ୍ଚିତ୍ର ବଜାର, ପୁଣି ଥରେ କୋଣାର୍କର ଚୁଳି ମରା ହେବ, ବରଦା ପାଇଁ ସଜ ହେଉଛି ଧର୍ମପଦ, ପିଭିଆର୍ ମଲ୍ଟିସ୍କ୍ରିନ୍ ନେଟୱର୍କ ଏବେ ଭୁବନେଶ୍ୱରରେ, ବଲିଉଡ୍ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ସରେ ଅଛି ଓଡ଼ିଆଙ୍କ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ପ୍ରଦର୍ଶନୀରେ ଅକ୍ଷୟ କୁମାର, ସୁଟିଂ ଫ୍ଲୋରେ ସ୍ତ୍ରୀ ଟୁ ଏବଂ ଆନିମଲ୍ ପ୍ରମୋସନରେ ରଣବୀର। ଦେଖନ୍ତୁ ଇ3 ଏଇ ରବିବାର ସକାଳ 9:30 ଓ ରାତି 9:30। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।